କଟକ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜର କଢ଼ା ମୁକାବିଲା। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ରବିବାର ଘରୋଇ ଓ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ ମଧ୍ୟରେ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ଅପରାହ୍ନ 1:30ରେ ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଶନିବାର ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ ଟିମ୍ ବାରବାଟୀରେ ଅଭ୍ୟାସ କରିଛନ୍ତି। ବାରବାଟୀ ମ୍ୟାଚ୍ରେ ବିଜୟୀ ହେବାକୁ ଉଭୟ ଟିମ୍ ଅନେକ ଆଶାବାଦୀ। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ। କୁଆଡ଼େ ଗଲା ସୁରକ୍ଷା ବ୍ୟବସ୍ଥା? ସକାଳେ ଶ୍ରୀମନ୍ଦିରର ଚାହାଣୀ ମଣ୍ଡପରେ ଜଣେ ଯୁବକ ଫୋନ୍ରେ କଥା ହେଉଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାର କେଇ ଘଣ୍ଟା ନଜାଣୁ ପୁଣି ଥରେ ଶ୍ରୀମନ୍ଦିର ଭିତର ପାର୍ଶ୍ୱର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସୁମଡ଼ାକ ନାମକ ଜଣେ ଯୁବକ ଶ୍ରୀମନ୍ଦିରର ଭିତର ଫଟୋ ଓ ଭିଡ଼ିଓ ଭାଇରାଲ କରିଥିବା ଦେଖିବାକୁ ମିଳିଛି, ଯାହା ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିଛନ୍ତି ଦେଶର 62% ଲୋକ। ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀର ଦର, ପକେଟରୁ ଖର୍ଚ୍ଚ ହେବ ଅଧିକ ଟଙ୍କା, ଟିଭି ଫ୍ରିଜ୍ କିଣିବା ହେବ ମହଙ୍ଗା। ଉପଭୋକ୍ତାଙ୍କୁ ଜରୁରୀ ଜିନିଷ କିଣିବା ପାଇଁ ଆଗାମୀ ଦିନରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀ ପାଇଁ ଉପଭୋକ୍ତାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। FMCGର ଶିଳ୍ପର ବିଶେଷଜ୍ଞମାନଙ୍କର ମତରେ ଆମଦାନୀ କରାଯାଉଥିବା ଜିନିଷଗୁଡ଼ିକର ଦର ବଢ଼ିଛି। ବିଶେଷଜ୍ଞ ଆକଳନ ଅନୁସାରେ 2020 ଜାନୁଆରୀରୁ ଫ୍ରିଜ୍ ଟିଭି କିଣିବାକୁ ହେବ ମହଙ୍ଗା।